Oh my god. Wow. ଏଇଟା ଛୁଙ୍କ ଦିଆହେଲା ଛୁଙ୍କ ଦେଇକି ମୁଁ ଏଠି ଆଉ ଥରେ ପ୍ରେସରକୁ ଢାଳି ଦେଉଛି ପ୍ରେସରକୁ ଢାଳି ଦେଲି ଏଇଟାକୁ ନେଇକି ବସେଇଦେବା ଆଉ ଥରେ କାହିଁକିନା ଆମର ଯେଉଁ ଆମ୍ବୁଲ ଦିଆହେଲା ନା ସେଇଟା ଟିକେ ଭଲସେ ସିଝିଯିବ ତ ମୁଁ ଦେଖିଲା ନା ଗୋଟେ ଏକା ମସଲା ଦେଲି ତ ବେଶୀ ମସଲା ପକାଇଲେ ସ୍ୱାଦ ମୋତେ ଭଲ ଲାଗେନି ତ ଏଠି ଟିକେ ଅଦା ରସୁଣ ପଡ଼ିଥାନ୍ତା ଅଦା ତ ନୁହଁ ଭୁଲରେ ବାଟରେ ସ୍ଲିପ୍ ହେଇଗଲା ତ ଏଠି ଟିକେ ରସୁଣ ପଡ଼ିଥାନ୍ତା ରସୁଣ ତ ମୋ ପାଖରେ ନାହିଁ ଏମିତି ଆଡ଼ଜଷ୍ଟ କରିଦେବା ଆଉ କ'ଣ ଦେଖେଇବି କୁହନ୍ତୁ ଆଜି ଆଇଲା ଚୁଟି ଗୋଟେ ହେଲା ନାଇଁ ରେ ଦେଖନ୍ତୁ ପାଗ କେମିତି ଅଛି ପୁରା ଆଜି ବର୍ଷା ପାଗ ନା ବର୍ଷା ମେଘ କେମିତି ଉଠେଇଛି ଦେଖନ୍ତୁ ପୁରା ଓ ଘଡ଼ଘଡ଼ ହଉ ବର୍ଷା ଭିଜେଇଲୁ ଆଉ ବର୍ଷାରେ ବାହାରେ ରଖିଲୁ ଚେନ୍ ଘଡ଼ଘଡ଼ ହେବନି ହେଁ ତାକୁ ଛାଇରେ ରଖିବେ ସିନା ବର୍ଷା ପକାଉଛି ଗୋଟେ ଗୋଟେ ଆହୁରି ଆସିବ ଯଦି ବେଶୀ ଆସିବ ଏ ଗାଡ଼ି ଯାକ ଏଇଠି ରଖିଦେ ନହେଲେ ମୁଁ କହୁଛି ସେ ଘରେ ରଖିଦେଉନୁ ଗାଡ଼ି ନହେଲେ ଏ ଘରେ ତ ଖାଲି ଅଛି ଏଇଟା ରଖିଦେଉନୁ ଯାଇକି ଯା ରଖିଦେ ସେ ବେଲା ଆମର ଶୋଇ ପଡ଼ିଛି ସେ ଉଠିଲେ ଖାଇବ ଲାଇଟ୍ଟା ଅଫ୍ କରିଦେବା କାହିଁକିନା ବେଲ୍ ବେଶୀ ଉଠି ପଡ଼ୁଛି ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଇଟା କ'ଣ ଜାଣିଛନ୍ତି ନା ରସୁଣ ଆଚାର ଏଇ ରସୁଣ ଆଚାର କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ କରିକି ଜାଣନ୍ତୁ କାହିଁକିନା ମୋତେ ଥଣ୍ଡା ହେଇଛି କିନ୍ତୁ ମୋତେ ରସୁଣ ଆଚାର ଖାଇଲେ ବହୁତ ଭଲ ଲାଗେ ମୁଁ ତ ଗରମ ପଖାଳରେ ବି ଖାଇଦିଏ ଏଇଟାକୁ ତ ମୋତେ କେମିତି ଭଲ ଲାଗେ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆହୁରି ଗୋଟେ ଏ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ ତ କିଛି କହିବାର ନାହିଁ ବାଏ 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 ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ବାଏ ସାଙ୍ଗମାନେ କହିଲି ଗୁଡ୍ ମର୍ଣ୍ଣିଂ କେମିତି ଅଛ ସମସ୍ତେ ଦେଖନ୍ତୁ ଆମର ରୁମ୍ ସିଫ୍ଟ ହେଇଯାଇଛି ବର୍ତ୍ତମାନ ଏଠି ଆମର ସବୁଗୁଡ଼ା ଲୁଗାପଟା ପଡ଼ିଛି ଆହୁରି ଏତିକି ସଜା ହେଇଛି ଆଉ ତମର ଦେହ ଭଲ ନାହିଁ ଏଠି ଦେଖନ୍ତୁ ମୁଁ ଏବେ ଅଦା ଆହୁରି ଗୋଲମରିଚ କରି ଗୋଟେ ନାଲି ଚା ବନେଇକି ପିଇଦେଲୁ ତାପରେ ହେବଲ ଶୋଇ ପଡ଼ିଲା